ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ବୁଧବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଆର୍ମି ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ଘଟଣାସ୍ଥଳରୁ ଚାରିଜଣଙ୍କର ଶବ ଉଦ୍ଧାର ସି ଡ଼ିଏସ୍ ବିପିନ ରାଉତଙ୍କ ହେଲିକପ୍ଟର କୋନୁରରେ ଦୁର୍ଘଟଣାଗ୍ରସ୍ତ ହୋଇଛି ସି ଡ଼ିଏସ୍ ବିପିନ ରାଉତଙ୍କ ସମେତ ବରିଷ୍ଠ ପ୍ରତିରକ୍ଷା ଅଧିକାରୀଙ୍କୁ ନେଇଯାଉଥିଲା ଏକ ଆର୍ମି ହେଲିକପ୍ଟର ବୁଧବାର ଦିନ ତାମିଲନାଡ଼ୁରେ ୟାନି ଆଜି ତାମିଲନାଡ଼ୁରେ ନୀଳଗିରି ଜିଲ୍ଲାରେ କୋନୁରରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏହା ସହିତ ଘଟଣାସ୍ଥଳରୁ ଚାରିଜଣଙ୍କର ଶବ ମିଳିଥିବା ସୂଚନା ମିଳିଛି ଖବର ଅନୁଯାୟୀ ପ୍ରାୟ ଚଉଦ ଜଣ ଲୋକ ବିମାନରେ ଥିଲେ ଏବଂ ହେଲିକପ୍ଟରଟି ସୋଲୋର ଏୟାରବେସ୍ରୁ ୱେଲିଂଟନ୍ ଅଭିମୁଖେ ଯାଉଥିଲା ଏ ପର୍ଯ୍ୟନ୍ତ ଚଉଦ ଜଣଙ୍କର ତେର ଜଣଙ୍କର ମୃତ୍ୟୁ ଖବର ଆସିସାରିଛି ଆଉ ଆମର ଯେଉଁ ସି ଡ଼ିଏସ୍ ଅଛନ୍ତି ବିପିନ ରାଓତ ସିଏ ବର୍ତ୍ତମାନ ହସ୍ପିଟାଲରେ ଥିବାର ଏ ପର୍ଯ୍ୟନ୍ତ ଖବର ଆସୁଛି ଆର୍ମି ହେଲିକପ୍ଟର ଦୁର୍ଘଟଣା ସମ୍ପର୍କରେ ସଂସଦରେ ସୂଚନା ଦେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ବି ଚାଲି ପାରିଲାଣି ବିଧାନସଭା ସପ୍ତମ ଦିନରେ ଗୃହ ଆରମ୍ଭରୁ ମୁଲତବୀ ଘୋଷଣା ସର୍ବଦଳୀୟ ବୈଠକ ବିଫଳ ପୁଣି ଅପରାହ୍ନ ଚାରିଟା ଯାଏ ଆଜି ଗୃହ ମୁଲତବୀ ଘୋଷଣା କଲେ ସ୍ପିକର ଗତ ଚବିଶ ଘଣ୍ଟାରେ କୋରାପୁଟ ମାଲକାନଗିରି ରାୟଗଡ଼ା ଭଳି କିଛି ଜିଲ୍ଲାରେ ହାଲକା ବର୍ଷା ହୋଇଥିଲାବେଳେ ଆଜି ରାଜ୍ୟରେ ନଅ ଉପକୂଳ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାନ ଆଶଙ୍କା ରହିଛି राज्य कॅबिनेट्रे दस रे बाजिला मोहर महिला स्वयं सहायिका को पंचायत पोखरी दायित्व ब्रह्मस सुपरसोनिक क्रुज क्षेपणास्त्र वायुसेना रो सफल परीक्षा चांदीपूर राज्य रे दुजण मुंड नेला मृत्यु संख्या राज्य रे 8426 को वृद्धि कटक कु स्टेशन लो जबत हैला जेला पोळापुळा टाका कुआडू आसला एत टाका सन चाली खोलतार कटक लेलवे चा स्टेशन ৰাজ্যপাই বঢ়ু অমিক্ৰন ভয়েৰে অমিক্ৰন চিহ্ন হোৱাশাক অমিক্ৰন বাপিবাৰ আশংকা ৰে অমিক্ৰন্ন আতংক মধ্য ৰিসক জোন্ৰে ৰ শিশু গত দুবৰ্ষপ ওজন নিম উলংঘনকাৰী ঠাই আদায় কৰিছে ওড়া চৰকাৰ দুই কোটি তেয়শী লক্ষা মন্ত্ৰী ৰণেন্দ্ৰ প্ৰতাপ স্বাই এল পি জি চিলিণ্ডৰ ওজন কমাই পাৰি চৰকাৰ কেন্দ্ৰমন্ত্ৰী দে সূচনা ଚଳିତ ବର୍ଷ ନଭେମ୍ବରରେ ବଜାରରେ ପ୍ରଚଳିତ ହେଉଥିବା ଦୁଇହଜାର ଟଙ୍କା ନୋଟ୍ରେ ସଂଖ୍ୟା କମି ଦୁଇଶହ ତେଇଶ ଦଶମିକ ତିନି କୋଟି ହୋଇଛି ପୂର୍ବରୁ ଦୁଇହଜାର ଅଠରରେ ଏହି ସଂଖ୍ୟା ତିନିହଜାର ତିନିଶହ ତେଷଠି କୋଟି ରହିଥିଲା ୟୁପି ନିର୍ବାଚନ ପୂର୍ବରୁ ମହିଳାଙ୍କ ପାଇଁ ପ୍ରିୟଙ୍କା ଜାରି କଲେ ଘୋଷଣାପତ୍ର ଆର୍ଥିକ ଦୁର୍ବଳତା ଆଭ୍ୟନ୍ତରୀଣ ସମସ୍ୟା ସତ୍ତ୍ୱେ ପାକିସ୍ତାନ ଆତଙ୍କବାଦକୁ ପ୍ରୟୋଜିତ କରିବାରେ ଲାଗିଛି ବାୟୁସେନା ମୁଖ୍ୟ ଭାରତ ଦୀର୍ଘ ପନ୍ଦର ବର୍ଷ ପରେ ଆରବ ଦେଶଗୁଡ଼ିକୁ ଖାଦ୍ୟ ଯୋଗାଇବା ମାମଲାରେ ବ୍ରାଜିଲ ଠାରୁ ଆଗରେ ରହିଲା